ପୁଣି ପଶ୍ଚିମବଙ୍ଗ ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ପୋଲିସର ଜାଲରେ 2 ଜଣ ମହିଳା ବାଂଲାଦେଶୀ। ଜଣେ ଦଲାଲଙ୍କ ସହାୟତାରେ ଅବୈଧ ଭାବରେ ଭାରତୀୟ ଅଞ୍ଚଳରେ ପ୍ରବେଶ କରୁଥିବା ସମୟରେ ପୋଲିସ ସେମାନଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ନଦିଆର ହାଂସଖାଲି ଥାନାର ପୋଲିସ ଜାଣିବାକୁ ପାଇଥିଲା ଯେ ବାଂଲାଦେଶୀମାନେ ନଦିଆର ବେଗୁଲା ଷ୍ଟେସନ ନିକଟରେ ଲୁଚି ରହିଛନ୍ତି। ତେଣୁ ସେମାନେ ଘଟଣାସ୍ଥଳକୁ ଯାଇ ଦୁଇ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ପଚରାଉଚରା କରିବା ପରେ ପୋଲିସ ନିକଟରେ ଚାଞ୍ଚଲ୍ୟକର ସୂଚନା ଆସିଥିଲା। ସେମାନେ ସ୍ୱୀକାର କରିଛନ୍ତି ଯେ ଗତକାଲି ରାତିରେ ଜଣେ ଭାରତୀୟ ଦଲାଲଙ୍କ ଦ୍ୱାରା ପ୍ରତାରଣା ପରେ ସେମାନେ ବେଆଇନ ଭାବରେ ଭାରତୀୟ ଅଞ୍ଚଳରେ ପ୍ରବେଶ କରିଥିଲେ। ଜାଣିବାକୁ ମିଳିଛି ଯେ ସେ ଦୁଇ ବାଂଲାଦେଶୀ ନାଗରିକଙ୍କ ନାମ ରହିମା ବେଗମ ଓ ସୁମିର ଅଖତର। ଶନିବାର ରାଣାଘାଟ ନ୍ୟାୟିକ କୋର୍ଟରେ ଗିରଫ ହୋଇଥିବା ମହିଳାଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ସୂତ୍ର ଅନୁଯାୟୀ, ପୋଲିସ ସେମାନଙ୍କୁ ସାହାଯ୍ୟ କରିଥିବା ଦଲାଲଙ୍କୁ ଗିରଫ କରିବା ପାଇଁ ଅଭିଯାନ ଚଳାଇଛି। କୋଲକାତାରୁ ପ୍ରଶାନ୍ତ ରଳଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।